ପୋଲିସ ବିଭାଗ ଆଜି କେତେ ପ୍ରସ୍ତୁତ ଅଞ୍ଚଳର ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ଶାନ୍ତି ଶୃଙ୍ଖଳାକୁ ରକ୍ଷା କରିବା ପାଇଁ? ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଭଙ୍ଗା ଜିପ୍ ଦଦରା ଜିପ୍ର ଭରସାରେ ନିଆଳି ଥାନା ଅନ୍ତର୍ଗତ କସର୍ଦା ବିଟ୍ ହାଉସ୍ର ଯେଉଁ ଥାନା ଅଧିକାରୀ ଅଛନ୍ତି ବା ଯିଏ ଦାୟିତ୍ୱରେ ଅଛନ୍ତି ଅଧିକାରୀ ହୁଅନ୍ତୁ ବା ଅନ୍ୟ କର୍ମଚାରୀମାନେ ହୁଅନ୍ତୁ, କେତେ ପ୍ରସ୍ତୁତ ଅଛନ୍ତି ଅଞ୍ଚଳର ସୁରକ୍ଷା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏବଂ ଅଞ୍ଚଳରେ ଘଟୁଥିବା ଯେଉଁଭଳି ଭାବରେ ଚୋରି ଟସ୍କରଠୁ ଆରମ୍ଭ କରି ଏହି ଘଟଣାକୁ ଚପେଇବା ପାଇଁ କେତେ ପ୍ରସ୍ତୁତ ଅଛନ୍ତି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିକାଶର ଡିଣ୍ଡିଗ ପିଡ଼ୁଥିବା ରାଜ୍ୟ ସରକାର ନିଜେ ଥାନାକୁ ନା ପହଞ୍ଚାଇ ପାରୁଛନ୍ତି, ଥାନାର ଘର ନିର୍ମାଣ ହେଉ, ଥାନାର ପରିବେଶ ନିର୍ମାଣ ଭଲ ନିର୍ମାଣ ହେଉ, ପିଇବା ପାଣିର ବ୍ୟବସ୍ଥା ହେଉ, ଥାନାର ଯେଉଁ ଆଜବେଷ୍ଟ ଘର ମଧ୍ୟ ରହିଛି ଭଙ୍ଗା ଦଦରା ହିସାବରେ ରହିଛି। ଆପଣ ଦେଖିପାରୁଥିବେ ଗାଡ଼ିର ଚିତ୍ର ଅତି ଦୟନୀୟ ଚିତ୍ର ଏବଂ ସିଧାସଳଖ ଚିତ୍ର କହିବି ଦେଖିବା ପାଇଁ, ଗାଡ଼ି ଅତି ଦୟନୀୟ ଚାଲୁନି, ପାଖାପାଖି 3-4 ମାସ ହେଲାଣି ଗାଡ଼ି ପଡ଼ି ରହିଛି ଓ ପୁରୁଣା କାଳିଆ ଗାଡ଼ିରେ ହିଁ ଏଇ ଥାନାର ବାବୁମାନେ ଯାଉଛନ୍ତି। ଦ୍ୱୀପାଞ୍ଚଳରେ ନିଆଳିର ଯେଉଁ ଦ୍ୱୀପାଞ୍ଚଳ 6ଟି ପଞ୍ଚାୟତକୁ ନେଇ ଏଇ ବିଟ୍ ହାଉସ୍ ଗଠିତ ହୋଇଛି, ଯାହାଫଳରେ ବିଟ୍ ହାଉସ୍ରେ ଅନେକ ଏଇ ଅଞ୍ଚଳରେ ଅନେକ ଆପଣ ଦ୍ୱୀପଟି ମେଳନ କଥା କହିବେ, ଅଞ୍ଚଳର ସବୁଠୁ ବଡ଼ ମେଳନ ଏବଂ ବହୁତ ଜନସମାଗମ ହୋଇଥାଏ ଦ୍ୱୀପଟି ମେଳନରେ, ଏବଂ ଅନ୍ୟାନ୍ୟ ଅନେକ କାର୍ଯ୍ୟକ୍ରମ ମଧ୍ୟ କରାଯାଏ ଏବଂ ଅନେକ ଅଭିଯୋଗ ମଧ୍ୟ ଆସେ ସ୍ଥାନୀୟ ଅଞ୍ଚଳରେ ଚୋରିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଜଣାଯାଏ। କିନ୍ତୁ ବାସ୍ତବରେ କେତେ ପ୍ରସ୍ତୁତ ଅଛି ବିଟ୍ ହାଉସ୍ ଏବଂ ପ୍ରଶାସନ କେତେ ପ୍ରସ୍ତୁତ ଅଛି, ରାଜ୍ୟ ସରକାର କେତେ ପ୍ରସ୍ତୁତ ଅଛନ୍ତି ଏଇ ଭଙ୍ଗା ଧତରା ଗାଡ଼ିକୁ ହଟେଇ ନୂଆ ଗାଡ଼ି ଦେବା ପାଇଁ ଅଞ୍ଚଳବାସୀମାନେ ଦାବି କରିଥିବା ସମୟରେ ବର୍ତ୍ତମାନ ଥିବା ବର୍ଷା ପାଣି ପବନ ମାଡ଼ରେ ମଧ୍ୟ ଆଜବେଷ୍ଟ ଘରେ ଏଇ ଥାନା ବାବୁମାନେ ଅଛନ୍ତି, 2 ଜଣ କନେଷ୍ଟବଳ, ଜଣେ ଏସ୍ଆଇଙ୍କୁ ନେଇକରି କସର୍ଦା ବିଟ୍ ହାଉସ୍। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ଭିତରେ କେତେ ଅଞ୍ଚଳରେ ହେଉଥିବ ତାକୁ ଆପଣମାନେ ଅନୁମାନ କରିପାରୁଥିବେ। ତେବେ ଦେଖିବାକୁ ବାକି ରହିଲା 5G ସରକାର ଅଞ୍ଚଳର ସୁରକ୍ଷା ପାଇଁ କେତେ ଯତ୍ନବାନ ହେଉଛନ୍ତି ଏବଂ ଏ ବିଟ୍ ହାଉସ୍ର ସମସ୍ୟା କେବେ ସୁଧାରୁଛନ୍ତି। ନିଆଳିରୁ ଶାନ୍ତନୁ ମିଶ୍ର, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।